Hello guys, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯେମିତି ଦେଖିଲେ ମୁଁ ମାଛ ନେଇକି ପଳେଇ ଆସିଲିଣି। ଆଉ ଏବେ ଆସି ଘରେ ମୁଁ ବ୍ରେକଫାଷ୍ଟ କରି ନେଉଛି। ହେଇଗଲାଣି 8ଟା ପାଖାପାଖି ଏବେ ଟାଇମ୍। ମୁଁ ବ୍ରେକଫାଷ୍ଟରେ ଆଜି ଆଳୁ ପରଟା ନେଇଛି, ତା ସହିତ ମେୟୋନିଜ୍ ଆଉ ଟିକେ ଟମାଟୋ ସସ୍ ଲଗେଇକି ଖାଉଛି। ଦହି ଏମିତିରେ ମୋତେ ଆଳୁ ପରଟାରେ ଖାଇବାକୁ ଭଲ ଲାଗେ, କିନ୍ତୁ ଥଣ୍ଡା ହେଇଯାଏ ବୋଲି ମୁଁ ଖାଇପାରେନି ସକାଳୁ ସକାଳୁ ଦହି। ଆପଣଙ୍କୁ ଆଳୁ ପରଟାରେ କ'ଣ ଖାଇବାକୁ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖୁଥାନ୍ତୁ ଭିଡ଼ିଓଟି କିପରି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଗାଇଜ୍ ମୁଁ ଖାଇନି, ଖାଇସାରିଲା ପରେ ଆସିକି ଆପଣଙ୍କ ସହିତ ଦେଖେଇବି ଆଜି ଗୋଟେ ଫିସ୍ର ରେସିପି। ଯେମିତି ଦେଖିଲେ ମୁଁ ଫିସ୍ ଆଣିବାକୁ ଯାଇଥିଲି, ଫିସ୍ ତ ନେଇକି ଆସି ସାରିଲିଣି। ଆଉ ଏବେ ତା ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଟିକେ ଖାଇସାରେ, ତା ରେସିପି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ସା ଭିଡ଼ିଓ ଦେଖିବା ପାଇଁ। ଖାଇସାରିଲା ଆପଣଙ୍କ ସହିତ ତାପରେ କଥା ହେଉଛି। ଦେଖୁଛନ୍ତି ଆପଣ ମାଛ ମୁଁ ଅଲରେଡ଼ି ଧୋଇ ସାରିଲିଣି। ଧୋଇକି ଦୁଇଟା ଅଲଗା ଅଲଗା କରିକି ରଖିଛି। ଗୋଟେ କାଲି ମୁଁ ବନେଇବି, ଆଉ ଗୋଟେ ଆଜି ପାଇଁ ମୁଁ ବନେଇ ନେଉଛି। ସେ ଯେଉଁଟା ବାସ୍କେଟ୍ରେ ରଖିଛି ସେଥିରେ ଖାଲି ହଳଦୀ ଗୋଳେଇକି ମୁଁ ରଖିଦେବି ଫ୍ରିଜ୍ରେ। ଏମିତି କଞ୍ଚାରେ ହଳଦୀ ଗୋଳେଇକି ରଖିଦିଏ, ଆଉ ଲୁଣ ପକାଇବିନି। କିନ୍ତୁ ଯେଉଁଟା ଆଜି ବନେଇବି ସେଥିରେ ମୁଁ ଲୁଣ ଆଡ଼୍ କରିନେବି। ତାକୁ ଭଲସେ ଧୋଇ ନେଇଛି, ଧୋଇ ନେଇକି ତାକୁ ରଖିଦେଇଛି ସେପାରେଟ୍ କରିକି। ଯେଉଁଟା ବନେଇବି ଏବେ ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଏବେ ଲୁଣ ହଳଦୀ ଟିକେ ଭଲସେ ମାଖି ନେବି, ତା ଦେହରେ ଦୁଇ ସାଇଡ଼୍କୁ ଭଲସେ ଲଗେଇ ନେବି, କାହିଁକିନା ମାଛରେ ଟିକେ ଲୁଣ ହଳଦୀ ନ ଲାଗିଲେ ଭଲ ବି ଲାଗେନି। ମୋତେ ସ୍ପେଶାଲି ଭଲ ଲାଗେନି। ଟିକେ ସ୍ମେଲ୍ ଥାଏ, ମୁଁ ସେଥିପାଇଁ ଟିକେ ଭଲସେ ଗୋଳେଇ ନେଉଛି। ଚାହିଁଲେ ଆ ଭିତରେ ଲେମ୍ବୁ ରସ ବି ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ, କିନ୍ତୁ ମୁଁ ଆଜି ସିମ୍ପଲ୍ ୱେରେ ବନାଉଛି, ଏମିତି ଲୁଣ ହଳଦୀ ଦେଇକି। ଆଉ ସେଇଟା ହଳଦୀ ଖାଲି ପକାଇଥିଲି, ସେଥିପାଇଁ ହାତ ଧୋଇକି ତାକୁ ଯେମିତି ଲୁଣ ତା ଭିତରକୁ ନଯାଏ, ଖାଲି ଲୁଣ ଗଲେ କୁଆଡ଼େ ପଚିଯିବାର ଚାନ୍ସେସ୍ ଥାଏ ନା, ସେଥିପାଇଁକା ମୁଁ ଖାଲି ହଳଦୀ ତାକୁ ଗୋଳେଇକି ରଖିଦେଉଛି। ଭଲସେ ଟାଇଟ୍ କରିକି ଡବାର ଢାଙ୍କୁଣୀଟାକୁ ଦେଇଦେଲି, ଦେଇକି ଫ୍ରିଜ୍ରେ ରଖିଦେବି। ଏବେ ମୁଁ ମାଛଟିକୁ ଭଲସେ ଭାଜି ନେଉଛି। ସୋରିଷ ତେଲରେ ମୁଁ ଏଇଟା ପ୍ରିପାରେସନ୍ ଟୋଟାଲି କରିବି। ସୋରିଷ ତେଲରେ ମୁଁ ମାଛକୁ ଭଲସେ ଭାଜି ନେଉଛି ପ୍ରଥମେ। ଆପଣ କେମିତି ରୋଷେଇ କରନ୍ତି ମାଛ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି ବି ଟିକେ ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲିମାନଙ୍କର ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେହରେ ଆଳୁ ବି ପକାଇଛି। ସେମ୍ ଅଏଲ୍ରେ ମୁଁ ଆଳୁକୁ ବି ଫ୍ରାଏ କରିନେଲି। ମାଛ ଭାଜିକି ତାପରେ ଆଳୁ ମୁଁ ଭାଜି ନେଲି। ଟିକେ ଆଳୁ ମୁଁ ବଡ଼ ବଡ଼ କରି କାଟିଛି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ କାଟିପାରିବେ। ସେଇଥିରେ ଯେଉଁ ତେଲ ରହିଯାଇଛି, ମୁଁ ଆଉ ତେଲ ଆଡ଼୍ କରୁନି। ସେଇ ତେଲରେ ମୁଁ ଏବେ ପିଆଜ ପକାଇକି ଭଲସେ ତାକୁ ଭାଜି ନେବି। ସେଇ ସେମ୍ କରେଇରେ ରୋଷେଇ କଲେ ତରକାରୀର ଟେଷ୍ଟଟା ବି ଟିକେ ଭଲ ଥାଏ। ପିଆଜଟାକୁ ଟିକେ ମୁଁ ଭଲସେ ଭାଜି ନିଏ। ଭାଜି ନେଇ ସାରିଲା ପରେ ମୁଁ ତା ଭିତରେ ଏବେ ପିଆଜଟି ଭଲସେ ଭାଜି ହେଇଗଲାଣି। ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇ ଦେଉଛି, କାହିଁକିନା ତେଲରେ ହଳଦୀ ଗୁଣ୍ଡ ପକାଇଲେ, ଲଙ୍କା ଗୁଣ୍ଡ ପକାଇଲେ ଟିକେ କଲର୍ ଭଲ ଆସେ। ତାପରେ ହଳଦୀର ଗୋଟେ କଞ୍ଚା ସ୍ମେଲ୍ ଥାଏ, ତେଲରେ ପକାଇଦେଲେ ସେଇଟା ପଳେଇଯାଏ। ମୁଁ ତେଣୁ ତରକାରୀରେ ଚେଷ୍ଟା କରେ ଯେ ତେଲ ଉପରେ ହଳଦୀ ପକାଇବାକୁ। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ହେଉଛି ଦେଇଛି, ଆଉ ତା ଉପରେ ଟିକେ ଚିକେନ୍ ମସଲା ପକାଇ ନେଇଛି। ଏକା ସାଙ୍ଗରେ ମୁଁ ତାକୁ କଷିଦେବି ଭଲସେ। ତାକୁ କଷି ନେଉଛି ଟିକେ 3-4 ମିନିଟ୍ ପର୍ଯ୍ୟନ୍ତ। ତାକୁ ଏପଟ ସେପଟ କରିକି କଷି ନେବି ଯେତେ ଯାଏଁ ତେଲ ନ ଛାଡ଼ିଛି। 2-3 ମିନିଟ୍ ପରେ ମୁଁ ଏଥିରେ ଟମାଟୋ ପିଉରି ଆଉ ସେଇଥିରେ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଜି ଟିକେ କଲର୍ ପାଇଁ, ତାକୁ ପଛରେ ଆଡ଼୍ କରୁଛି। ଆଉ ଅଦା ରସୁଣ ସହିତ ମୁଁ ପକାଇଥିଲି କଞ୍ଚା ଲଙ୍କା ବି ପକାଇଥିଲି, ସେଥିପାଇଁ ଆଉ ବେଶୀ ରାଗ ପାଇଁକା ଲଙ୍କା ମୁଁ ଦେଇନି। ଏବେ ଜଷ୍ଟ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଟମାଟୋ ଉପରେ ଦେଇ ନେଇଛି। ଆଉ ଆଳୁ ଯେତିକି ମାନେ ଭାଜିକି ରଖିଥିଲି, ତାକୁ ଏବେ ସେ ମସଲା ଉପରେ ଆଡ଼୍ କରିଦେବି। ତାକୁ ଟିକେ ଭଲସେ କଷିବି। ଆଳୁକୁ 2-3 ମିନିଟ୍ କଷି ସାରିଲା ପରେ ମୁଁ ତା ଦେହରେ ଯେଉଁ ଗରମ ପାଣି କରିକି ରଖିଥିଲି ସାଇଡ଼୍ରେ, ସେଇଟା ଢାଳି ଦେଉଛି। ଗରମ ପାଣି ଦେଲେ ତରକାରୀର ଟିକେ ଟେଷ୍ଟ ଭଲ ଆସେ। ଅଲରେଡ଼ି ଆଳୁ ଭାଜି ଦେଇଥିଲି, ତାପରେ ମସଲାରେ କଷି ଦେଇଛି, ଆଉ ବେଶୀ ସମୟ ସିଝେଇବାକୁ ପଡ଼ିବନି। ତ ଟିକେ ଭଲସେ ତଥାପି 1-2 ମିନିଟ୍ ପାଇଁକା ଟିକେ ଢଙ୍କା ଦେଇକି ତାକୁ ସିଝେଇ ନେଉଛି। ଏବେ ଢଙ୍କା ଖୋଲିଲା ପରେ ମୁଁ ଦେଖୁଛି ଆଳୁ ଗୁଡ଼ାକ ପୁରା ସିଝି ଯାଇଛି। ଏବେ ମୁଁ ସେଥିରେ ମାଛକୁ ଆଡ଼୍ କରି ନେଉଛି। ସେ ମାଛକୁ ବେଶୀ ଭିତରେ ଏପଟ ସେପଟ କଲେ ଭାଙ୍ଗି ଯିବାର ଚାନ୍ସେସ୍ ଥାଏ, ତେଣୁ ମାଛଟା ଜଷ୍ଟ ଇଏ କରିକି ଉପରେ ଟିକେ ହାଲକା ହାତରେ ମୁଁ ତାକୁ ଟିକେ ବୁଲାବୁଲି କରିଦେବି, କାହିଁକିନା ଦୁଇ ସାଇଡ଼୍ ଯେମିତି ଟିକେ ଇଏ ହେଇଯାଏ, ଟିକେ ଡୁବିଯାଏ ମାଛଟା ତ ଝୋଳ ଭିତରେ। ମୁଁ ସେଥିପାଇଁ ଟିକେ ହାଲକା ହାତରେ ତାକୁ ଟିକେ ଭିତରକୁ ଦବେଇ ଦେଉଛି। ଯଦି ମାଛଟାକୁ ଆମେ ପାଣିରେ ଫୁଟେଇବୁ, ତାହେଲେ ମାଛଟା ମାନେ ସିଝିକି ଗୋଟେ କେମିତି ହେଇଯାଏ, ମୋତେ ଭଲ ଲାଗେନି ସେମିତି। ତାପରେ ଏବେ ତରକାରୀ ପୁରା ପ୍ରିପେୟାର ହେଇଗଲା। ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିନେଉଛି। ଧନିଆ ପତ୍ର ଆଡ଼୍ କରିନେଲି, ଆଉ ସେଥିରେ ଟିକେ ଯେଉଁ ହୋମମେଡ଼୍ ଗରମ ମସଲା ଗୁଣ୍ଡ ଟିକେ ମୁଁ ଆଡ଼୍ କରିଦେଉଛି। ମୁଁ ଗରମ ମସଲା ସବୁବେଳେ ଘରେ ହିଁ ପ୍ରିପେୟାର କରେ, ଆଉ ସେଇ ଗରମ ମସଲାଟାକୁ ଟିକେ ଆଡ଼୍ କରି ନେଉଛି। ବାସ୍, 1 ମିନିଟ୍ ତାକୁ ଏମିତି ରଖିକି ତାପରେ ତାକୁ ଢଙ୍କେଇଦେବି, ଗ୍ୟାସ୍ ଏବେ ଅଫ୍ ତ ପୁରା କରିଦେବି। ରେଡି ହେଇଗଲାଣି ମାଛ। ଦେଖିନିଅନ୍ତୁ କେତେ ସୁନ୍ଦର କଲର୍ ଦେଖିପାରୁଛନ୍ତି କେତେ ଦେଖାହେଉଛି। ୟମ୍ମି ଦିଶୁଛି। ବହୁତ ସୁନ୍ଦର ଦେଖାହେଉଛି, ଆଉ ବହୁତ ସୁନ୍ଦର ଖାଇବାକୁ ବି ବହୁତ ଦେଖାଯାଉଛି। ଟେଷ୍ଟ ହେଇଥିଲା ସେଦିନ। ଆଉ ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖେଇବି କ'ଣ କେମିତି ଦେଖାହେଉଛି, ମୁଁ କ'ଣ ଇଏ କରୁଛି। ଆଉ ମୁଁ ମିଶୁଛି ଆପଣଙ୍କୁ ଆଉ ଟିକେ ପରେ। ସେତିକି ପର୍ଯ୍ୟନ୍ତ ମୁଁ ଟିକେ ଅଲଗା କାମ କ'ଣ କରିନି, ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ଆଉ ଏପଟେ ମୁଁ ଚାଲି ଆସିଲିଣି, ଆଉ ଅଳ୍ପ କିଛି ଲୁଗା ଶୁଖେଇଥିଲି, ସେଗୁଡ଼ାକ ଫୋଲ୍ଡ କରି ରଖି ନେଉଛି, କାହିଁକିନା ଏଇଟା ହିଁ ଟାଇମ୍ ମୋତେ ଟିକେ ଫ୍ରି ମିଳିଥିଲା। ମୁଁ ସେଇ ଟାଇମ୍ରେ ଏଠି ସେ ଲୁଗା ଗୁଡ଼ାକୁ ସବୁ ଫୋଲ୍ଡ କରି ରଖିଦେଉଛି। ତାପରେ ଲଞ୍ଚ କରିବାକୁ ଯିବି। ପୁଅ ସ୍କୁଲରୁ ଆସି ଗଲା ପରେ ଆମେ ଲଞ୍ଚ କରିବୁ, ସେଥିପାଇଁ ଏଇ ଟାଇମ୍ ଭିତରେ ମୁଁ କିଛି କାମ କରେନି। ଆପଣଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ମୋତେ ନିଶ୍ଚୟ ତଳେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଉପରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଅଲରେଡ଼ି ମୁଁ ତ ମୋର ଅଧା କାମ ସାରି ସାରିଲାଣି, ଖାଲି ଲଞ୍ଚ କରିବାର ଅଛି। ଲଞ୍ଚ କରିକି ବାସନ ଫାସନ ଧୁଆ ଧୁଇ ଏସବୁ କରିବାର ଅଛି। ଆଉ ମୁଁ ଏ ଭିଡ଼ିଓଟିକୁ ଆଜି ଆଉ ବେଶୀ ଲମ୍ବା ବି କରିବିନି। ମୁଁ ଭାବୁଛି ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥିବ, ଆଉ ଲମ୍ବା ବି କରିବିନି। ଏତିକିରେ ଭିଡ଼ିଓଟା, ମୁଁ ଖାଲି ଲଞ୍ଚଟା ଆପଣଙ୍କ ସହିତ ୟା ପରେ ଟିକେ ଦେଖେଇଦେବି, ତାପରେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବି। ଆଉ ଏପଟେ ଅଛି ଚେତନା ବେଟା। ହାଏ କଲୋ, ହାଏ। ଆଉ କ'ଣ କହିବ? ବାଇ କର, ବାଇ ବାଇ। ଏମିତି ହୁଅନ୍ତିନି, ନର୍ମାଲ ଖା, ଜଲ୍ଦି ଗୋଳେଇ ଗୋଳେଇ ଗୋଳେଇ। କିଛି ଭିଡ଼ିଓ ପଠାଇଛି।